ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲିଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ସମସ୍ତଙ୍କୁ ଆମର ଚ୍ୟାନେଲ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଇଟା ହେଉଛି ମୋର ଭାଇର ଥିଲା ବାର୍ଥଡେ, ଯେନ୍ଟାକି ବାର୍ଥଡେ ଯାଇସାରିଲାନ, ଆଜି ଟିକେ ଲେଟ୍ରେ ଏଇ ଭିଡ଼ିଓଟା ଯାଉଛେ। ତ ଭାଇର ବାର୍ଥଡେ ଥିଲା, ତ ସେଦିନ ଭାଇ ମାମା ଆଉ ଆମର କ୍ୟୁଟୁ ଆସିଥିଲେ ତିନି ଜଣ। ଏନ୍ତା ଟିକେ କାମ ଥିଲା, ତ ମୁଇଁ କହିଲି କି ଇନ୍କେ ପଲେଇ ଆସ, ଇନ ବାର୍ଥଡେ ସେଲିବ୍ରେସନ୍ କର୍ମା ବୋଲିକିରି ଗଲୁ। ଆଉ ଫେର୍ ବାହାରେ ଆମେ ବରଗଡ଼ ବି ଗଲୁ, ଟିକେ ଏନ୍ତା କାମ ଥିଲା। ତ ଇଟା ହେଥିଲାଗି ଇନ ଟିକେ ଆମେ ବରଗଡ଼ରୁ ଫେରିଲା ପରେ ଖାନାପିନା ଧରିକି ବରଗଡ଼ ଇନ ଆସିକି ଦେଇଥିଲୁ ରାସ୍ତାରୁ। ଆଉ ତାର୍ପରେ ଇଟା ଆମର ବାର୍ଥଡେ ସେଲିବ୍ରେସନ୍ ହେଉଛି। ମୁଇଁ ଆମର ଇନ କେକ୍ ଅର୍ଡ଼ର ଦେଇଥିଲି, ଇନ ଗୋଟେ ଘରୁଆ ସେ ବନାସନ୍ ଘରୁଆ କେକ୍ଟେ, ବହୁତ ଟେଷ୍ଟି ଲାଗ୍ସି ତାଙ୍କର କେକ୍ଟା, ବହୁତ ଟେଷ୍ଟି। ମାନେ ସେ ଘରେ ବନାସନ୍ ନା, ତ ନନ୍ଭେଜ୍ ତ ଇହାଦେ ନାଇଁ ଚଲେ, ତ ଭେଜିଟେରିଆନ୍ ଥିସି ଯେନ୍ତାଟା କହିବ ସେନ୍ତାଟା ବନେଇ ଦେସନ୍, ବହୁତ ଟେଷ୍ଟି ଥିସି। ମୁଇଁ ଥରେ ତାଙ୍କ ଦେଖେଇଥିଲି ବି ତାଙ୍କର ଭିଡ଼ିଓରେ, ପୁରା କହିଥିଲି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଛୁଟିଆଟି ସେଲିବ୍ରେସନ୍ ଥିଲା, ଆଉ ସମସ୍ତେ ଥିଲୁ, ଭଲ ଲାଗ୍ସି, ଖୁସି ଲାଗ୍ସି। ନିଜର ଲୋକ ଲାଗି କିଛି କରିପାରିଲେ ଏନ୍ତା, ନିଜର ଲାଗି ପଛେ ନାଇଁ କର୍ବ, କିନ୍ତୁ ଅଲଗା ଘରର ସମସ୍ତଙ୍କ ଲାଗି କଲେ ଭଲ ଲାଗ୍ସି। ତ ଏଇଟା ଚାଲିଛି ଆମର କେକ୍ ଖୁଆ ଖୁଇ ସବୁ, ତ ଦେଖ। ଆଉ ଭଗବାନ କରୁନ୍ ସେ ତା ଲାଇଫ୍ରେ ବହୁତ ଆଗ୍କେ ଯାଉ, ଆଉ ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ସବୁଥିରେ ସକ୍ସେସ୍ ହଉ, ଆଉ ମା ସମଲେ ତାକେ ଲମ୍ବି ଉମର ଦେଇଥାଉନ୍, ବାସ୍ ସେ ଖୁସ୍ ରହୁ। ଏତ୍କି ହିଁ ମୋର ମାଆଙ୍କ ପାଖେ ପ୍ରାର୍ଥନା, ଆଉ କାଣା କରିପାର୍ମା। ତ ଆଶା କରୁଛେ ଆମର ଛୋଟିଆଟି ସେଲିବ୍ରେସନ୍ ଆପଣମାନଙ୍କୁ ସିଓର ଭଲ ଲାଗିଥିବା, ପସନ୍ଦ ଆସିଥିବା ବୋଲିକିରି। ତାପରେ ହେଉଛି ନେକ୍ସଟ ଦିନ ଏଇଟା ଆମେ ବାହାରି ଗଲୁ। ଆକ୍ଚୁଆଲି ଆମେ ଯାଉଛୁ ୱାର୍ଲ୍ଡ ଟିୟର, ଆପଣମାନେ ମୁଇଁ ନାଇଁ କହି, ଆଉ ଭିଡ଼ିଓ ଟିକେ ଲେଟ୍ ଯାଉଛେ, ଭିଡ଼ିଓମାନେ ସବୁ ରହିଯାଇଥିଲା, ତ ଏଡ଼ିଟିଂ କରିକି ଦେଲା ବେଳକୁ ମୋତେ ଟିକେ ଟାଇମ୍ ଲାଗୁଛେ। ତ ଏଇଟା ଆମେ ଯାଉଛୁ ଦୁଇ ଜଣ ୱାର୍ଲ୍ଡ ଟିୟର, କାଁ କରି ଯାଉଛୁ ଆପଣମାନେ ଭାବୁଥିବେ ସଡ଼ନ୍ କେନ୍ତା ଯାଉଛୁ ବୋଲିକିରି। ଆକ୍ଚୁଆଲି ଆମର ଦୁଇ ଜଣଙ୍କର ନେକେ ଅଣ୍ଟା ପ୍ରୋବ୍ଲେମ୍ ଅଛି, ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ଟା, ଅଣ୍ଟା ଚିଆଁସି ବହୁତ ଦୁଇ ଜଣଙ୍କର। ମୋର ତ ମଝିରେ ମଝିରେ ଏନ୍ତା ହେସି କି ମୁଇଁ ଲୁଇଁକିରି କିଛି କାମ ବି କରି ନାଇପାରେ, ତ ମୁଇଁ ବୁଲା ବରଗଡ଼ ସବୁବେଳେ ଦେଖେଇ ସାରିଥିଲି ନ, ବୋଲେ ଟିକେ ନାଇଁ କମୁଥାଇ, ତ ଫେର୍ ଭାବିଲି ଯାଇକିରି ଏକା ସାଙ୍ଗେ ୱାଲ୍ଟିଆରେ ଟିକେ ଭଲସେ ଚେକଅପ୍ କରିକିରି ଭଲସେ ଦେଖେଇକିରି ଆସ୍ମି ବୋଲିକିରି ଆମେ ଦୁଇ ଜଣ। ଏଇଟା ତାଙ୍କର ବି ବ୍ୟାକ୍ ପେନ୍ ଅଛେ, ବହୁତ ଦିନ ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଅଛେ। ତ ଆମେ ସେନ ନେକେ ପହଞ୍ଚିକିରି ଡକ୍ଟର ଦେଖେଇକିରି ଆମେ ଗୋଟେ ଲଜ୍ରେ ରହିଲୁ ରାତିରେ, କାଁ କରିବି ତାର ଆର ଦିନ ଯାଇକିରି ଆମେ ଟିକେଟ୍ କରିଥିଲୁ, ଭଲ ଆମର ଟେଷ୍ଟ ମାନେ କଲେ ଆମେ ସେଦିନ ମାନେ ଫିରି ପାର୍ମୁ କି ନାଇଁ ବୋଲିକିରି ହେଥିଲେ ଦିନେ ଏଇଟା କରିଦେଲୁ, ବାକି ଫିରି ହେଇଥିତା। ତ ସେନ ରହିଲୁ ଲଜ୍ରେ, ତ ଏଇଟା ଟିକେ ରାତିରେ ସେନ ଆଉ ମୁଁ କିଛି ହସ୍ପିଟାଲ ଏନ୍ତା କିଛି ଭିଡ଼ିଓ ନାଇଁ କରି, ତ ସେନ ବି ମୋତେ ବହୁତ ଜଣ ଭେଟ ପଡ଼ିଲେ, ମୋର ସାଙ୍ଗେ କଥା ହେଲେ, ଆସିଲେ ମୋର ପାଖକେ, ବହୁତ ଖୁସି ଲାଗ୍ଲା ମୋତେ କି ସେମାନେ ବି ଆମର ଇଆଡ଼ର ତ ଆମର ବହୁତ ଯାଉଛନ୍ ୱାଲ୍ଟିୟର, ତ ସମସ୍ତେ ଯାଇଥିଲେ ବୋଲେ ସେନେ ମୋତେ ଦେଖିକିରି ଆସିଲେ, ମୋର ସାଙ୍ଗେ କଥା ହେଲେ, ଆଉ କେତେ ଜଣ ମୋତେ ଦେଖୁଥାନ୍, ବାକି ସେମାନେ ପାଖକେ ନେଇ ଆଇଲେ। ତ ମୁଇଁ କହିବାରକେ ଚାହିଁବି ଆପଣମାନେ ଯିଏ ବି ମୋତେ ଯଦି ଚିହ୍ନୁଛନ୍ ଦେଖୁଛନ୍ ବାହାରେ, ତ ଆପଣମାନେ ପ୍ଲିଜ୍ ଆସିବେ ମୋର ପାଖକେ, ମୋତେ ବହୁତ ଖୁସି ଲାଗ୍ବା। ତ ଏଇଟା ଇଭିନିଂରେ ଟିକେ ଆମେ ଦୁଇ ଜଣ ଚାଲି ଚାଲି ବୁଲି ଯାଇଥିଲୁ, ଏଇଟା ଟିକେ ଟିକେ ବର୍ଷା ବି ପଡ଼ୁଥାଏ ଟିକେ ଟିକେ, ତ ଭାବିଲୁ ଚାଲି ଚାଲି ବୁଲି ଗଲେ ଭଲ ଲାଗ୍ବା ବୋଲି ପାଖେପାଖେ କହୁନ୍। ତ ଆମେ ହସ୍ପିଟାଲ ପାଖେ ନ ଗୋଟେ ଲଜ୍ରେ ରହିଥିଲୁ, ତ ଏଇଟା ଦେଖୁନ୍ ଏଇଟା ଯାଇଥିଲୁ ଟିକେ ବୁଲି। ଆଉ ଇତା ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ନେଇ, ପୁରା ଗୋଟେ ଦିନ ଆମେ ସେନ ରହିଲୁ ପୁରା ଦିନ ଭର, ତ ଭାବିଲୁ ଯେ ଇନୁ ବସିକିରି ରହିବାର ଅପେକ୍ଷା ଯାଇକିରି ପାଖରେ ସବୁ ଜାଗାମାନେ ବୁଲି ଆମେ ବୁଲିକିରି, ତାର ଆର ଦିନ ଆମେ ଗୋଟେ ଅଟୋଟେ କଲୁ, ଆଉ ସେଥିରେ ନେଇକି ଯାହା ପାଖେପାଖେ ଜାଗା ଥିଲା ଆଉ ସବୁଆଡ଼େ ଆମେ ବୁଲିଛୁଁ। ତ ସେଇଟା ମୁଇଁ ନେକ୍ସଟ ଭିଡ଼ିଓରେ ନେଇକିରି ଆସ୍ମି ଆପଣମାନେ ଭିଡ଼ିଓ, ଯେନ୍ମାନେ ଚ୍ୟାନେଲରେ ଆମର ନୂଆ ଅଛନ୍, ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ ନେଇ କରନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓମାନେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଆପଣମାନେ ଲାଇକ୍ ନାଇଁ କରବାର୍ ତ ଲାଇକ୍ ମାନେ କରିଦେବେ। ତ ଫେର୍ ନେକ୍ସଟ ଭିଡ଼ିଓରେ ସବୁ ଦେଖ୍ମା। ତ ଚାଲୁନ୍ ଏବେକା ଆମାଜନ୍ରୁ ମୁଇଁ କେତେଟା ସାମାନ ମଗେଇଛେ ଆପଣମାନଙ୍କୁ ଦେଖେଇ ଦେସି, ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଇହାଦିନ କେ ଆମାଜନ୍ରେ ଚାଲିଛି ସେଲ୍, ଡିସକାଉଣ୍ଟରେ 5% ଅଫ୍ ତ ପାଇପାରିବେ, ଆଉ କ୍ୟାସବ୍ୟାକ୍ ବି ପାଇପାରିବେ। ତ ଜଲ୍ଦି ଜଲ୍ଦି ଯାଇକିରି ସପିଂ କରୁନ୍, ଆମାଜନ୍ରେ ସବୁବେଳେ ଚାଲିଥିସି ଆମର।
ଆ ମାନେ କି ସବୁ ବେଲେ ପ୍ରାୟ ଟାଇମ୍ ସେଲ୍ ଚାଲିଥିସି। ତ ମୁଇଁ 5ଟା ସାମାନ ମଗେଇଛେଁ, ତ କେନ୍ କେନ୍ କାଣା ମଗେଇଛେଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ମୁଇଁ ମଗେଇଛେଁ ଗୁଟେ ମାମାଆର୍ଥର ରାଇସ୍ ଫେସ୍ ୱାଶ୍, ଯେନ୍ଟାକି ମୁଇଁ ଇହାଦେ ମାନେ କି ରେଗୁଲାର ୟୁଜ୍ କରୁଛେଁ, ବହୁତ ବଢ଼ିଆ ଲାଗ୍ସି ମତେ, ବେଷ୍ଟ ପୁରା ଅଛେ। ଇହାଦେ ମୁଇଁ ଆଉ ଇଆଡ଼ୁ ସିଆଡ଼ୁ ନାଇଁ ଲଗାବାର୍, ନାଇଁ ଯେନ୍ ମୋର ଦାଗ୍ ହେଇଯାଇଛେ ଫେସ୍ରେ ନେଇକା, ସେଟାକି ମୋତେ କେନ୍ତାକି ମେଟାବାର୍ ଅଛେ ସବୁ ଇଟା କରିକିରି। ତ ମୁଇଁ ଇଟା ୟୁଜ୍ କରୁଛେଁ ଇହାଦେ, ଆଉ ବହୁତ ଭଲ ଲାଗୁଛେ ରାଇସ୍ ଫେସ୍ ୱାଶ୍ଟା। ତାପରେ ମୁଇଁ ମଗେଇଛେଁ ଗୁଟେ ସେଟାଫିଲ୍ର ଆମର ବ୍ରାଇଟ୍ ହେଲ୍ଦି ରେଡିଏଣ୍ଟ ବ୍ରାଇଟନିଂ ଡେ ପ୍ରୋଟେକ୍ସନ୍ କ୍ରିମ୍ SPF 50। ସେଟାଫିଲ୍ର ନେଇକି ସବୁ ପ୍ରଡ଼କ୍ଟ ବେଷ୍ଟ ଥିସି, ସେଟାଫିଲ୍ ଆମର ଗୋଟେ ବହୁତ ବଢ଼ିଆ କମ୍ପାନୀ। ତ ଏଇଟା ମୁଇଁ ଏଇଟା ଲଗାଲେ ଆପଣମାନଙ୍କୁ ଆଉ ଦେଖୁନ ଅଧା ଲଗେଇ ସାରେ, ମଶ୍ଚରାଇଜର ଆଉ ଦରକାର ନାହିଁ, ଏଇଟା ଫେସ୍କେ ବହୁତ ବଢ଼ିଆ ମଶ୍ଚରାଇଜ୍ କରି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ନେଇକି ବେଷ୍ଟ କ୍ରିମ୍ ହେ ସେଟାଫିଲ୍ର ଏଇ ଡେ କ୍ରିମ୍ଟା। ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ଆଇଲାଇନର୍, ଯେନ୍ଟାକି ମୁଇଁ ବେଶୀ ୟୁଜ୍ ନାଇଁ କରେ ଆଇଲାଇନର୍, କେବେ କେନ୍ତା ମେକଅପ୍ କଲେ ୟୁଜ୍ କର୍ସି କହୁନ୍ ତ। ତ ଏଇଟା ହେଉଛି ଲାକ୍ମିର ଇନ୍ଷ୍ଟାଣ୍ଟ ଲାଇନର୍ ୱାଟର୍ ରେଡିଏଣ୍ଟ ଆଇଲାଇନର୍, ଆପଣମାନେ ବହୁତ ଜଣ ଏଇଟାକି ୟୁଜ୍ କରୁଥିବେ, ବେଷ୍ଟ ରେଜଲ୍ଟ ଦିଶି, ମାନେ ବେଷ୍ଟ ଲାକ୍ମିର ଆଇଲାଇନର୍ ସମସ୍ତଙ୍କୁ ପ୍ରାୟ ପସନ୍ଦ ଥିସି, ତ ସମସ୍ତେ ପ୍ରାୟ ୟୁଜ୍ କରୁଥିବେ ବୋଲି ମୁଁ ଭାବୁଛେ। ତ ଯେଉଁ ଫେର୍ ଜଲ୍ଦି ଜଲ୍ଦି ଅର୍ଡ଼ର୍ କରୁନ୍, ଲିଙ୍କ୍ ସବୁଥିରୁ ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆପଣମାନେ ଆମାଜନ୍ ସେଲ୍ରେ ଚାଲିଛେ, ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି ଅର୍ଡ଼ର୍ କରିପକ, ବହୁତ ବଢ଼ିଆ ଡିସ୍କାଉଣ୍ଟରେ ପାଇପାରିବେ। ନେକ୍ସଟ ମୁଁ ମଗେଇଛି ଗୋଟେ ଲିପ୍ଷ୍ଟିକ୍ ପିଙ୍କି ପିଙ୍କି ଲଗେଇଛି ମୁଁ, ଏଇଟା ପିଙ୍କି ପିଙ୍କି ଏଇଟା ହେଉଛି କଲର୍ ବାର୍ର ଲିପ୍ଷ୍ଟିକ୍। ଏକ୍ଚୁଆଲି କାଣ ହେସି କି ଆପଣମାନେ ନେଇକି ଆମେ ଶସ୍ତା ଲିପ୍ଷ୍ଟିକ୍ ଦୋକାନମାନଙ୍କୁ ଘିନି ଆନ୍ସୁଁ, ଲାଗ୍ସି ଆମକୁ ଶସ୍ତା ମିଳିଲା, କିନ୍ତୁ ଟିକେ ଯଦି ରେଟ୍ ଦେଉଛୁ ନା, ମାନେ ଲଙ୍ଗ୍ ଲାଷ୍ଟିଂ କର୍ସି ସେ ଲିପ୍ଷ୍ଟିକ୍ ମାନେ, ଆଉ ଭଲ ଲାଗ୍ସି ସେ ଯେନ୍ ଗୋଟେ ଗୋଟେ କେନ୍ତା ବାସ୍ନା ହେସି ନେଇକି ତାର ବନେ କହୁନ ଦିହ ମୁଡ଼ ସିତେଇ ଯାଏସି ସେ ବାସ୍ନାରେ, ଭଲ ନାଇଁ ଲାଗେ ବିଲକୁଲ। ତ ସେଥିର୍ଲାଗି ବୋଲିକିରି ମୁଇଁ ନେଇକି ସବୁବେଳେ ଟିକେ ଭଲ ଜିନିଷ୍ ଆଣବାର୍ ଲାଗି ଚେଷ୍ଟା କର୍ସି। ତ ଏଇଟା ଆପଣମାନେ ଦେଖିବେ ଆମାଜନ୍ରେ ଟିକେ ରେଟ୍ ଅଧିକା ପଡ଼୍ସି, କିନ୍ତୁ ବେଷ୍ଟ କ୍ୱାଲିଟି ଜିନିଷ୍ ସବୁ ମିଲ୍ସି। ମୁଇଁ ଯେତ୍କି କପଡ଼ା ବି ମଗେଇଛେ ନେକେ ବହୁତ ବଢ଼ିଆ ମିଲ୍ସି ସବୁ କପଡ଼ା, ମୋତେ ବହୁତ ଭଲ ଲାଗ୍ସି କହୁନ୍ ତ। ତ ଏସବୁ ଜିନିଷ୍ ମୁଇଁ ମଗେଇଛେ, ଆଉ ସବୁଥିର୍ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଯେନ୍ଟାକି ଆପଣମାନେ ଯଦି ଯେନ୍ ଲିଙ୍କ୍କେ ଯାଇକି ଟଚ୍ କରିବେ କି ଆପଣମାନେ ସେହି ପ୍ରଡ଼କ୍ଟ ନହିଁ ପହଞ୍ଚି ଯାଇ ପାରିବେ। ନେକ୍ସଟ ମୁଇଁ ମଗେଇଛେ ଗୋଟେ ଦେଖୁନ୍, ହ୍ୱାଇଟ୍ ଗ୍ଲୋର ମ୍ୟାଟ୍ ଅଲ୍ ଇନ୍ ୱାନ୍ ଲୁକ୍, ଏଇଟା ନେକ୍ସଟ ଆଏ, ଗୋଟେ ଥରେ ଦେଖେଇଥିଲି, ଏଇଟା ସେକେଣ୍ଡ ଆଏ, ମୋତେ ଏତେ ପସନ୍ଦ ଆଇଲା ଏଇ କ୍ରିମ୍ଟା ଯେ ଆପଣମାନେ ନେଇକି କିଛି ବି କେନ୍ସି ଫାଉଣ୍ଡେସନ୍ ଆଉ ଏଇଟା ଲଗାଇଲେ ୟୁଜ୍ କରିବାକେ ନେଇ ପଡ଼େ ଆପଣମାନଙ୍କୁ। ଏଇଟା ଲୋଟସ୍ ହର୍ବାଲ୍ର ହ୍ୱାଇଟ୍ ଗ୍ଲୋ ମେଟ୍ ଲୁକ୍ ଅଲ୍ ଇନ୍ ୱାନ୍ ଡିଡି କ୍ରିମ୍, ଏଥିରେ ମାନେ କି ପୁରା ଫଟୋ ବି ନେଇ ଦେଉଛି SPF 20, ଅଲ୍ ସ୍କିନ୍ ଟାଇପ୍ର, ଖରାକେ ଗଲେ ବି ଏଇଟା ଆପଣମାନେ ଲଗେଇ ପାରିବେ। ଏଇଟା ଯଦି ଲଗେଇ ଦେଉଛନ୍ତି ନାକି ଇନ୍ଷ୍ଟାଣ୍ଟ ଆପଣମାନଙ୍କୁ ଗୋଟେ ଗ୍ଲୋ ଆସିଯାଏସି ଆପଣମାନଙ୍କ ଫେସ୍ରେ, ଆଉ ପୁରା ମାନେ ଫାଉଣ୍ଡେସନ୍ର କାମ କର୍ସି, ବିନା ମାନେ କିଛି ବି ଆଉ ଏଥିରେ ୟୁଜ୍ କରିବାକେ ନେଇ ପଡ଼େ। ଆପଣମାନେ ଡାଇରେକ୍ଟ ଏଇଟାକି ଜଷ୍ଟ ଖାଲି ମଶ୍ଚରାଇଜର୍ ଟିକେ ଲଗେଇ ଦେଇକି ଏଇଟାକି ଲଗେଇ ପାରିବେ ଟୋନର୍ ମଶ୍ଚରାଇଜର୍, ତାପରେ ଏଇଟା ଆଉ ସନ୍ସ୍କ୍ରିନ୍ ତ ନିହାତି ଲଗାବାର ହିଁ ଦରକାର ଆମର ଖରା ମାସେ। ତ ଏଇଟା ଦେଖୁ ଲୋଟସ୍ର ବହୁତ ବଢ଼ିଆ ଲାଗୁଛି, ତାର ବି ମୁଇଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେ। ତ ଯେନ୍ତା ମୁଇଁ କହିଲି ଆମାଜନ୍ରେ ଚାଲିଛି ଇହାଦେ 5 ଜୁଲାଇରୁ 9 ଜୁଲାଇ ତ ସେଲ୍ ଚାଲିଛି, ତ ସେଲ୍ର ଲାଭ ଉଠଉଁ, ସବୁ ଲିଙ୍କ୍ ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେ, ଆପଣ ଜଲ୍ଦି ଜଲ୍ଦି ଯାଇକି ସପିଂ କରୁନ୍। ଆମାଜନ୍ରେ ନେଇକି କ୍ୟାସ୍ ଅନ୍ ଡେଲିଭରି ବି ଅଛି, ଆଉ ରିଟର୍ଣ୍ଣ ପଲିସି ବି ଅଛି, ଏକ୍ସଚେଞ୍ଜ ଅଫର୍ ବି ଥିସି, ତ ଆପଣମାନେ ସବୁ ସୁବିଧା ପାଇପାରିବେ। ତ ଚାଲୁନ୍, ଆଶା କରୁଛେ ଆଜିର ଛୁଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାଟା ନେଇ ଭୁଲିବେ। ତ ଫେର୍ ଭି ଏଇଟା ମୁଁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ପାଇଁ ସେତିକି ବେଳେ ରହିଲି, ଜୁହାର।